ଘରେ ପୁଣି ବାହାଘର ହେବ ଆଉ ପାଦରେ ଅଳତା ଲାଗିବନି, ଏମିତି କ'ଣ ହେଇପାରେ କି? ସେଥିପାଇଁ ଆଣ୍ଟି ଆମ ସମସ୍ତଙ୍କ ପାଦରେ ଅଳତା ପିନ୍ଧାଉଥିଲେ। ଅଳତା ପିନ୍ଧା ସରିଲା, ଏବେ ଆମେ ଚାଲିଲୁ ଦିଅ ମଙ୍ଗୁଳି। ମୁଁ ଦେଢ଼ୁଶୁର କହିବାରୁ ସବୁ ପୁରା କନଫ୍ୟୁଜ୍। ମୋତେ ବହୁତ ଜଣ ପଚାରୁଛନ୍ତି, ଦେଢ଼ୁଶୁର ମାନେ ତୁମେ କ'ଣ ଲଭ୍ ମ୍ୟାରେଜ୍ କରିଛ? ଆରେ ନାଇଁ ନାଇଁ, ମୋ ସ୍ୱାମୀ ଗୋଟେ ପୁଅ, ମୋ ବଡ଼ ବାପା ଶ୍ୱଶୁରଙ୍କ ପୁଅ ଦେଢ଼ୁଶୁର, ତାଙ୍କ ବାହାଘର। ଏଠି ମଙ୍ଗୁଳି ସରିଲା, ଆମ ଗାଁ ଠାକୁରାଣୀ ମୁଁ ପ୍ରଥମ ଥର ପାଇଁ ଦର୍ଶନ କଲି। ତାପରେ ଦେଖନ୍ତୁ, ଏଠୁ ପାଣି ତୋଳା ସରିଲା, ଚାଲିଗଲୁ। ଏବେ ଚାଲିଲୁ, ଭାଇଙ୍କର ହେବ ହଳଦୀ ଗାଧୁଆ। ଏଠି ପାନପତ୍ର ଥୋଇ ଏସବୁ ଜିନିଷ ଦେଖିଲେ ନା ମୋତେ ମୋ ବାହାଘର କଥା ସବୁ ମନେ ପଡ଼ୁଛି। ଆମ ବେଳେ ବି ଏମିତି ସବୁ କରୁଥିଲେ, ବହୁତ ମଜା ଆସୁଥିଲା। ତାପରେ ଭାଇ ଆମ ରେଡ଼ି ରୁଡ଼ା ହେଇ ଠିଆ ହେଇ ପଡ଼ିଲେ। ଏବେ ବର ପୁରା ଯିବାକୁ ରେଡ଼ି ଅଛନ୍ତି। ବରଙ୍କ ଗାଡ଼ି ମଧ୍ୟ ବହୁତ ସୁନ୍ଦରରେ ସଜାସଜି ହେଇଗଲା। ତାପରେ ସେପଟରେ ଚାଲି ଚାଲି ଯାଇ ମୋତେ ପୁଣି ରେଡ଼ି ହେବାର ଅଛି ନା, ମୁଁ ପୁଣି ଯିବାର ଅଛି। ସମସ୍ତେ ରେଡ଼ି ରୁଡ଼ା ହେଇକି ବାହାରିଗଲେ। ଆମେ ମୋ ସ୍ୱାମୀଙ୍କର ଆଉ ମୋର, ଆମେ ଦୁହେଁ ବାଇକ୍ରେ ଯାଇଥିଲୁ, କାରଣ ମୁଁ ବାନ୍ତି ପେସେଣ୍ଟ। ବାହାଘରରେ ଖୁବ୍ ସାରା ଏନ୍ଜୟ ମଧ୍ୟ କଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।